ଲଗାଣ ବର୍ଷା 2 ଦିନ ଧରି ପୁଣି ହେଉଛି। ଲଘୁଚାପ ପ୍ରଭାବରେ ଯେଉଁ ବର୍ଷା ହେଲା, ଏ ବ୍ରହ୍ମପୁର ଆଉ କିଆପଲା ଗ୍ରାମ ପଞ୍ଚାୟତରେ, ଦୁଇଟି ପଞ୍ଚାୟତରେ ବିଶେଷ ପ୍ରଭାବିତ ହୋଇଛି। ବାଙ୍କି ଅଞ୍ଚଳରେ ବର୍ଷା ପରିମାଣ ବୃଦ୍ଧି ପାଇଥିଲେ ସୁଦ୍ଧା ଏ ଅଞ୍ଚଳରେ ଏବେ ବି ପାଣି ଜମିଛି। ଆମେ ସେ ଜମିରେ ଅଛୁ। ସେ ଜମିରେ ଦେଖନ୍ତୁ, ଖରିଫ ଧାନ ଫସଲ ଜମିରେ ଏବେ ବି 3 ଫୁଟର ପାଣି ପ୍ରବାହିତ, 2 ଫୁଟର ପାଣି ପ୍ରବାହିତ ହେଉଛି, କିନ୍ତୁ ଏ ଖରିଫ ଧାନ ଫସଲ ଆଉ ହବ ନାହିଁ। ତେଣୁ ଚାଷୀ ଆମେ ପଚାରିବା, ତେଣୁ ସରକାର ଅନ୍ତତଃ ପକ୍ଷେ ଏଇ ଯୋଉ ବୁଡ଼ିକି ରହିଛି ଧାନ, ପାଣି ନିଷ୍କାସନ ହବାକୁ ଆଉ 8ରୁ 10 ଦିନ ଲାଗିବ। ତେଣୁ ଚାଷୀ କିଭଳି ଭାବେ ତାର ଖରିଫ ଧାନ ଫସଲ ଆଉ ପୁଣି କରିପାରିବ, ଆମେ ଚାଷୀଙ୍କୁ ପଚାରିବା। କଣ ଆଜ୍ଞା କହିଲେ, କେତେ ଏକର ଧାନ ଆଜ୍ଞା କରିଥିଲେ? ଆଜ୍ଞା, 4 ଏକର ଧାନ କରିଥିଲୁ। 4 ଏକର ଧାନ କରିଥିଲୁ, ଗଲା ଲଗାଣ ବର୍ଷାରେ ସବୁ ପାଣି ବୁଡ଼ିକି ଅଛି। ଏ ବର୍ଷାରେ ସବୁ ପୋଚରା ହେଇକି ପୁରା ମୂଳ ଭାସୁଛି। ଏଥିପାଇଁ ଚାଷୀମାନଙ୍କୁ ଆମେ ସହାୟତା ସରକାରକୁ ସହାୟତା ମାଗୁଛୁ। କେତେ କୁଆଡ଼େ ଆମେ ଚାଷୀ ମାନେ ସବୁ ବାକି ବୁରା କରିକି ସୁଝି ବନ୍ଧା ବନ୍ଧା କରିକି ଆଣିକି ଚାଷ କରିଛୁ। କଣ ଆମେ କୋଉଥିରେ ଆମେ ପ୍ରଫିଟ୍ ବେନିଫିଟ୍ ପାଇବୁ? ଆପଣମାନଙ୍କୁ ସହାୟତା କରି ହାତରେ ନିବେଦନ କରୁଛୁ। ଏପର୍ଯ୍ୟନ୍ତ କୌଣସି କୃଷି ବିଭାଗ କେହି ଆସିନାହାନ୍ତି କି ସରକାରୀ ସହାୟତା କିଛି ମିଳୁନାହିଁ। ହଁ ଆଜ୍ଞା, ଧାନ ତ ସବୁ ପୋଚରି ଯାଇଛି, ଆଉ କଣ କରିବୁ ଆଜ୍ଞା? ଆମେ ବର୍ତ୍ତମାନ କରଜରେ ଉବୁଟୁବୁ। କରଜ କରିକି ଧାନ ଫସଲ କରିଛୁ, ସବୁ ପୋଚରି ଗଲାଣି। ଏବେ ଯୋଉ 4 ଦିନ ହେଲା ଲଗାଣ ବର୍ଷା ସକାଶେ ପାଣି ପୁରା ବୁଡ଼ିକି ଅଛି ଆଜ୍ଞା। ଆଉ କଣ କରିବୁ ଆଜ୍ଞା, ଭାରି ଦୁଃଖରେ ଅଛୁ। ଆମେ ଚାଷୀଙ୍କଠାରୁ ଶୁଣୁଥିଲେ କିଭଳି ଭାବରେ ଏବେ ବି ପାଣି ଧାନ ଖରିଫ ଧାନ ଫସଲ ନଷ୍ଟ ହେବାକୁ ବସିଲାଣି। କିଏ ସେବା ସମବାୟ ସମିତିରୁ ଧାର ଆଣିଥିଲେ ତ କିଏ କୋଉଠୁ ହାତ ଉଧାରି ଆଣିଥିଲେ। 6 7 ଇଞ୍ଚ ଗଛ ହେଇକି ଆଜ୍ଞା ଲଘୁଚାପ ଜନିତ ବର୍ଷାରେ ସେ ସମ୍ପୂର୍ଣ୍ଣ ବୁଡ଼ିଗଲା। ସେ ଯାହା ପାଣି ଛାଡ଼ିଥିଲା ଥିଲା, ଏ ବର୍ଷାରେ ବର୍ତ୍ତମାନ ଆଜ୍ଞା ସମ୍ପୂର୍ଣ୍ଣ ବୁଡ଼ିକି ଧାନ ବି ନଷ୍ଟ ହେଇଗଲାଣି ଆଜ୍ଞା। ଆମେ କିଭଳି ଚଳିବୁ? ଚାଷୀ ତଥାପି ସମ୍ପୂର୍ଣ୍ଣ ହତାଶ ହେଇଗଲାଣି। ସରକାର ଏପର୍ଯ୍ୟନ୍ତ ସୁଦ୍ଧା କୌଣସି କେହି ପହଞ୍ଚି ନାହାନ୍ତି କି କିଛି ଏପର୍ଯ୍ୟନ୍ତ ଇଏ କରିନାହାନ୍ତି। ଆମେ ଧାର ଉଧାର କରି ବ୍ୟାଙ୍କରୁ ଋଣ ମଧ୍ୟ ଏଥର ଉଠେଇ ଆମେ ଚାଷ କରୁଛୁ। ଏବେ ବର୍ତ୍ତମାନ ସରକାର ଯଦି କିଛି ନ ମିଳିବ, ଆମେ ବି ବିହନ କି କୌଣସି ଗୋଟେ କିଛି ନ ମିଳିବ, ଆମେ ସମ୍ପୂର୍ଣ୍ଣ ହତାଶ ହେଇଯିବୁ। କିନ୍ତୁ ଏ ଯୋଉ ଲଘୁଚାପ ଜନିତ ଲଗାଣ ବର୍ଷାରେ ଦୁଇ ଦୁଇ ଥର ଯୋଉ 5 ଦିନ କାଳ ବର୍ଷା ହେଲା, ଏ ବର୍ଷାରେ ସମ୍ପୂର୍ଣ୍ଣ ଖରିଫ ଧାନ ଫସଲ ବାଙ୍କି ଅଞ୍ଚଳରେ ନଷ୍ଟ ହେଇଯାଇଛି, ଅନେକ ମଧ୍ୟ ବାଲିଚର ହେଇଯାଇଛି। ତେଣୁ ଚାଷୀଙ୍କୁ କଟକ ଜିଲ୍ଲାପାଳ ଏବଂ ତହସିଲଦାର ଏବଂ ବିଡ଼ିଓକୁ ଯୋଉ ନିର୍ଦ୍ଦେଶ ଦେଇଛନ୍ତି, ସେ ନିର୍ଦ୍ଦେଶ ଅନୁସାରେ କୃଷି ବିଭାଗ ହୁଅନ୍ତୁ କିମ୍ବା ରାଜସ୍ୱ ବିଭାଗର ମିଳିତ ଭାବେ ଏକ ଟିମ୍ ଆସି ଏ ଅଞ୍ଚଳ ତଦାରଖ କରୁ, ଅଞ୍ଚଳ ତଦନ୍ତ କରୁ, ଆକଳନ କରୁ ଚାଷୀର କେତେ କ୍ଷତି ହେଇଛି। ତେଣୁ ଏ ସମସ୍ତ ଚାଷୀକି କ୍ଷୟକ୍ଷତି ଯୋଗାଇ ଦେବା ପାଇଁ এই ଚାଷୀମାନଙ୍କ ପକ୍ଷରୁ ଦାବି ହେଉଛି। ନଚେତ୍ ଶହ ଶହ ଚାଷୀ ସେମାନଙ୍କର ଚଳିତ ବର୍ଷର ରୋଜଗାରକୁ ହରାଇ ବସିବେ।